ଯଦି ଆମ ନିଜର ଆତ୍ମୀୟ ସ୍ୱଜନ ଆମର କ୍ଷତି କରିବେ ଆମେ କହିବା ବା କାହାକୁ? ଥରେ ପ୍ରଭୁ ରାମଚନ୍ଦ୍ର ସମୁଦ୍ର କୂଳରେ ଭ୍ରମଣ କରୁଥିଲେ। ଏହି ସମୟରେ ପ୍ରଭୁ ରାମଙ୍କର ପାଦ ତଳେ ଏକ ବେଙ୍ଗ ଆସିଲା, ଯାହାଫଳରେ ପ୍ରଭୁଙ୍କର ପାଦ ବେଙ୍ଗ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ପ୍ରଭୁ ରାମଚନ୍ଦ୍ର ପଛକୁ ବୁଝି ବେଙ୍ଗକୁ ପଚାରିଲେ, ଆରେ ବେଙ୍ଗ, ତୁ କ'ଣ କିଛି କହିଲୁ ନାହିଁ? କିନ୍ତୁ ବେଙ୍ଗଟି ସଙ୍ଗେ ସଙ୍ଗେ ଉତ୍ତର ଦେଲା, ପ୍ରଭୁ, ଯଦି କେହି ବିପଦରେ ପଡ଼ିଥାଏ ତାହେଲେ ସେ ଆପଣଙ୍କ ନାମ ନେଇଥାଏ, କିନ୍ତୁ ଯେତେବେଳେ ଆପଣ ନିଜେ ମୋ ଉପରେ ଦୁଃଖ ହେଇକି ପଡ଼ିଛନ୍ତି ମୁଁ ଡାକିବି ବା କାହା?